ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ କରୁଛେ କ'ଣ କହିଲେ, ଫୁଲକୋବି ଆଳୁ ତରକାରୀ। ହେଲା, ପିଆଜ, ଅଦା, ରସୁଣ, ଟମାଟୋ ଅଳ୍ପକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏପଟେ ତେଲ ଦେଇ କଡ଼େଇରେ ଗୋଟା ମସଲା ଟିକେ ପକାଇ ଦେଇକି ଆଗତିରେ କୋବି ଆଉ ଆଳୁକୁ ଭଲ ଭାବରେ ଭାଜିକି ରଖିଦେଇଥିଲି। ତାପରେ ତେଲ ଦେଇକି ମସଲା ତାକୁ ପକାଇ ଦେଇଛି। ଗୋଟା ମସଲା ପକାଇ ସାରିଲା ପରେ ପିଆଜ, ଅଦା, ରସୁଣର ପେଷ୍ଟଟାକୁ ପକାଇ ଦେଇଛି। ପକାଇକି ସେଥିରେ ଲଙ୍କାଗୁଣ୍ଡ ପକାଇ ଦେଇଛି, ଅଳ୍ପ ହେବ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲଙ୍କାଗୁଣ୍ଡ ପକାଇ ଦେଇକି ତାପରେ ଏମିତି ଟିକେ ତାକୁ ଭଲ ଭାବରେ ଖଡ଼ିଦେବା। ନହେଲେ ମସଲା ତେଲରେ ନ ଖଡ଼ିଲେ ମସଲାର ଗନ୍ଧ ଯାଏନି। ମସଲାର ଗନ୍ଧ ଯିବା ପାଇଁ ଆମକୁ ଟିକେ ଅଧିକା ସମୟ ଖଡ଼ିବା ପାଇଁକା ପଡ଼ିବ। ଯେହେତୁ ଆମେ ସାଧା କରୁଛେ, ସେଥିପାଇଁକା ଟିକେ ଅଧିକା ସମୟ ଖଡ଼ିଲେ ତାକୁ ମାଂସର ଟେଷ୍ଟ ବାସ୍ନା ଆସିଥାଏ। ଆଉ ଏମିତି ଭାବରେ ଆପଣମାନେ କରିଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖିବେ, ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏବେ ପଡ଼ିଲା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଳ୍ପ ହେବ। ଧନିଆ ଗୁଣ୍ଡ 1 ଚାମଚ ହେଲେ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇଛି। ତାକୁ ଏମିତି ଭଲ ଭାବରେ ତା ସାଙ୍ଗରେ ଗୋଳେଇଦେବା। ତାପରେ ଫୁଲକୋବି ଆଳୁ ଯେଉଁ ଭଜା ହେଇକି ରଖିଦେଇଥିଲି, ଆଉ ମୁଁ ଭଲସେ ଛାଣେନି, ମୁଁ ବେଶୀ ତେଲ ବି ୟୁଜ୍ କରେନି, ଅଳ୍ପ ତେଲରେ ସବୁ କିଛି କରେ। ବେଶୀ ତେଲ ୟୁଜ୍ କଲେ ଦେହ ଖରାପ, ସେଥିପାଇଁକା ମୁଁ ଅଳ୍ପ ତେଲରେ ମୋ ରୋଷେଇ ସବୁ ଅଳ୍ପ ତେଲରେ। ଆଉ ମୁଁ ପୁରା ଗାଁ ଷ୍ଟାଇଲରେ ରୋଷେଇ କରେ, ବେଶୀ ତେଲ ପକାଏନି। ଆଉ ଏମିତି କରିକି ରୋଷେଇ କରିବା। ତାପରେ ତାକୁ ଭଲ ଭାବରେ ମାନେ ମସଲା କଷି ସାରିଲା ପରେ, ମସଲା କୋବି କଷି ସାରିଲା ପରେ, ମସଲା ତାକୁ କୋବି ଭିତରେ ପଶିଲା ପରେ ଆମେ ଏଥିରେ କ'ଣ କରିବା? ଲୁଣ କିଛି ପକାଇଦେବା, ଅଳ୍ପ ହଳଦୀ ପକାଇଦେବା। ହଳଦୀ ଟିକେ ପକାଇଥିଲି ସେଥିରେ, ଆଉ ଦେଖିକି ଆପଣମାନେ ପକାଇବେ। ମୁଁ ସେଥିରେ ଅଳ୍ପ ପକାଇଥିଲି, ତାପରେ ଏବେ ପକାଇ ଦେଇଥିଲି। ତାପରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼େଇନି ପର୍ଯ୍ୟନ୍ତ। ତାପରେ ଘୋଡ଼ଣୀଟାକୁ ଫୁଟି ସାରିଲା ପରେ, ଟିକେ ଫୁଟି ସାରିଲା ପରେ ତାକୁ ଏମିତି କଡ଼େଇ ଦେଖିବା। ତାପରେ ଘୋଡ଼ଣୀଟାକୁ ଦେଇଦେବା। ଘୋଡ଼ଣୀ ଦେଇଦେଇଛି। ଘୋଡ଼ଣୀ ଦେଇ ସାରିଲା ପରେ ଦେଖିବି ମୁଁ ସିଝିଛି କି ନାହିଁ, ଆଳୁ କୋବି ସିଝିଛି କି ନାହିଁ। ଏବେ ଆଳୁ ସିଝି ଯାଇଛି, କୋବି ବି ସିଝି ଯାଇଥିବ, କାହିଁକି ଭଜା ହେଇଯାଇଥିଲା ତେଲରେ ଟିକେ ହେବ ସେଥିପାଇଁକା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ଖାଲି ଏବେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଗୁଡ଼ାକ ସାଙ୍ଗେ ସାଙ୍ଗେ ଦେଖିପାରିବେ। ସେଥିରେ ପକାଇଦେବା ଆମେ ଗରମ ମସଲା ଆଉ ଚିକେନ୍ ମସଲା ଟିକେ। ତାପରେ ଧନିଆ ପତ୍ର ପକାଇ ଦେଇକି ସର୍ଭ କରିଦେବା। ରେଡ଼ି। ରହିଲି, ଜୟ ଜଗନ୍ନାଥ।